ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଲା ଗୋଟା ବାଇଗଣର ମସଲା ତରକାରୀ। ତ ଚାଲନ୍ତୁ ଦେଖିବା ଏଇ ଗୋଟା ବାଇଗଣ ମସଲା ଆମେ କେମିତି ତିଆରି କରିବା। ଏଇ ଗୋଟା ବାଇଗଣର ମସଲା ତରକାରୀ ପାଇଁ ଆମକୁ ଛୋଟ ବା ମିଡିୟମ୍ ସାଇଜ୍ର ବାଇଗଣ ଦରକାର। ତ ମୁଁ ଏଇଠି 5ଟି ବାଇଗଣ ନେଇଛି, ଏଇଠି ଆମକୁ ମୁଣ୍ଡି ଛଡ଼େଇବା ଦରକାର ନାହିଁ। ତ ପ୍ରଥମେ ଛୁରୀ ସାହାଯ୍ୟରେ ଏମିତି ଆମକୁ କାଟିବାକୁ ପଡ଼ିବ। ତ ଦୁଇ ପାଖ ସାଇଡ୍ରେ ଏମିତି କ୍ରସ୍ ଭଳିଆ କରିଦେଲି। ତ ମଝିଟା ବି ଆମେ ଚେକ୍ କରିନେବା, ଯଦି ବାଇଗଣରେ କିଛି ପୋକ ଥିବ ତାହେଲେ ସେଇଟାକୁ ଆମେ ଆଉ ୟୁଜ୍ କରିବାନି ତରକାରୀରେ। ତ ଏମିତି ଭାବରେ ସବୁ ବାଇଗଣ ମୁଁ କାଟିକି ପ୍ରଥମେ ପାଣିରେ ରଖିବି। ତ ଏମିତି ଭାବରେ ମୁଁ ଏଇ ବାଇଗଣ ଗୁଡ଼ା କାଟିଦେଲି ଆଉ ଏଇଟାକୁ ଭଲ ଭାବରେ ପାଣିରେ ମୁଁ ଧୋଇ ନେଇଛି। ତ ଏବେ ତରକାରୀ ବନେଇବା ପାଇଁ ଆମକୁ ମସଲା ତିଆରି କରିବାକୁ ଏଇସବୁ ଜିନିଷ ଦରକାର, ଯେମିତି ମୁଁ କିଛି କାଟିକି ନଡ଼ିଆ ନେଇଛି, କିଛି କାଜୁ ନେଇଛି, ଆଉ ଅଳ୍ପ କିଛି ବାଦାମ ନେଇଛି। ତ ପ୍ରଥମେ ଏସବୁକୁ ଆମେ ଭାଜି ନବା। ତ ଗୋଟେ କଡ଼େଇ ଗରମ କରି ପ୍ରଥମେ ମୁଁ ବାଦାମକୁ ଭାଜିଦେଲି, ଯେହେତୁ ବାଦାମଟା ଟିକେ ବେଶୀ ସମୟ ଲାଗେ, ଟିକେ ବାଦାମଟା ଭାଜି ହେଇଗଲା ପରେ ଆମେ କାଜୁ ଆଉ ନଡ଼ିଆ ଦେଇକି ସେଇଟାକୁ ବି ଅଳ୍ପ ସମୟ ଭାଜିଦେବା। ଏଇ ତରକାରୀଟାକୁ ଆପଣ ବାଇଗଣର ରସା ବୋଲି ମଧ୍ୟ କହିପାରିବେ, ଯେହେତୁ ଆମେ ଏଇଠି ନଡ଼ିଆ କାଜୁ ଏସବୁ ବାଟିକି ଦେବା। ତ ଏସବୁକୁ ମୁଁ ଟିକେ ଭାଜି ଦେଲା ପରେ ଏଇଟାକୁ ପ୍ରଥମେ ଥଣ୍ଡା କରିନେବି ଆଉ ତାପରେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ଏବେ ମୁଁ କଡ଼େଇରେ 2 ଚାମଚ ଭଳିଆ ତେଲ ଦଉଛି, ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ବାଇଗଣକୁ ଆମେ ଏଇଥିରେ ଫ୍ରାଏ କରିଦେବା। ବାଇଗଣଟାକୁ ଆମେ ଭଲ ଭାବରେ ଭାଜି ଦବା, ଯେମିତି ଆମର ପାଖାପାଖି 70-80% ବାଇଗଣଟା ସିଝି ବି ଯିବ। ତ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବି ଦେଇ ଦଉଛି। ତ ଏଇ ଲୁଣଟାକୁ ଭଲ ଭାବରେ ମିଶେଇ ଦଉଛି, ତାହେଲେ ଆମର ବାଇଗଣଟା ସିଝିବାକୁ ଅଳ୍ପ ସମୟ ଲାଗିବ। ଏବେ ଆମେ ଏଇଟାକୁ ଘୋଡ଼େଇକି ଲୋ ଫ୍ଲେମରେ 7-8 ମିନିଟ୍ ଛାଡ଼ିଦେବା ଆଉ ମଝିରେ ମଝିରେ ଚେକ୍ କରୁଥିବା। ତ ସେଇ ଭିତରେ ଏଇ ନଡ଼ିଆ ଆଉ ବାଦାମ କାଜୁକୁ ମୁଁ ବାଟିକି ବି ନେଇ ଆସିଛି। ପାଖାପାଖି 8 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଆମର ବାଇଗଣଟା ଏଠି ବଢ଼ିଆ ଭାବରେ ଭାଜି। ଆପଣ ଚାହିଁଲେ ଏଇ ବାଇଗଣକୁ ଅଧିକ ତେଲରେ ଛାଣି ବି ପାରିବେ। ଏବେ କଡ଼େଇରେ ଆଉ 2 ବଡ଼ ଚାମଚ ଭଳିଆ ତେଲ ଦବା ଆମେ। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇ ଦଉଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଅଳ୍ପ ଟିକେ ଜିରା ଦେଇ ଦଉଛି ଫୁଟିବା ପାଇଁ। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ 2ଟା ବଡ଼ ପିଆଜ କାଟିକି ରଖିଥିଲି, ସେଇଟାକୁ ଦେଇ ଦଉଛି। ଆଉ ପିଆଜଟାକୁ ଆମେ ଭଲ ଭାବରେ ଭାଜି ଦବା। ପିଆଜଟା ଏଠି ଭାଜି ହେଇଗଲାଣି, ଏଥିରେ ମୁଁ 1 ଚାମଚ ଭଳିଆ ଜିରା ଗୁଣ୍ଡ ଦେଇ ଦଉଛି ଛୋଟ ଚାମଚରେ, 1 ଚାମଚ ଭଳିଆ ଧନିଆ ଗୁଣ୍ଡ ଆଉ 1 ଚାମଚ ଭଳିଆ ଲଙ୍କା ଗୁଣ୍ଡ। ତ ଆପଣ ନିଜ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ତ ଏ ସବୁ ମସଲାକୁ ଆମେ ପିଆଜରେ ଭଲ ଭାବରେ ମିଶେଇ ନବା ଆଉ ଟିକେ ସମୟ ଖାଲି ଭାଜି ଦବା ଏଇଟା। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦଉଛି, ପାଖାପାଖି 2 ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ଦଉଛି। ଆଉ ଏଇ ଅଦା ରସୁଣ ପେଷ୍ଟକୁ ବି ଏଇ ପିଆଜରେ ଭଲ ଭାବରେ ଭାଜି ନବା, ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ ନ ଯାଇଛି। ତ ଲୋ ଫ୍ଲେମରେ ଏଇଟାକୁ ଭାଜିବା, ଯେମିତି ଏଇଟାକୁ ଏଇଟା ଆମର କଡ଼େଇରେ ନ ଲାଗିଯାଏ। ତ ଏଇଟା ହେଇଗଲା ପରେ ଏବେ ଏଥିରେ 1 ବଡ଼ ଟମାଟୋ କାଟିକି ରଖିଛି, ସେଇଟାକୁ ଦେଇଦଉଛି। ଟମାଟୋଟାକୁ ବି ଆମେ ଏଇ ପିଆଜ ମସଲାରେ ଭଲ ଭାବରେ ମିଶେଇ ନବା। ତ କିଛି ସମୟ ମୁଁ ଛାଡ଼ି ଦେଇଥିଲି ଘୋଡ଼େଇକି ଟମାଟୋଟା ନରମ ହେବା ପାଇଁ, ଏବେ ଟମାଟୋଟା ନରମ ହେଇଯାଇଛି। ତ ଖଡ଼ିକାରେ ଏଇଟାକୁ ଭଲ ଭାବରେ ଆମେ ମିଶେଇ ନବା, ତାହେଲେ ଏଇଟା ଆଉ ଗୋଟା ଗୋଟା ରହିବନି। ସବୁ ଏମିତି ମିଶେଇକି ଭଲ ଭାବରେ ଗୋଳେଇ ନେବି। ଏବେ ଏଇ ମସଲାରେ ଭାଜିକି ରଖିଥିବା ବାଇଗଣ ଦେଇ ଦଉଛି ଆଉ ଏଇ ମସଲାଟାକୁ ବାଇଗଣରେ ଭଲ ଭାବରେ ମିଶେଇ ଦଉଛି।
ଦେଇଥିଲେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛି। ଆପଣ ଚାହିଁଲେ ଷ୍ଟାର୍ଟିଂରେ ଯେତେବେଳେ ପିଆଜ ପକଉଛନ୍ତି ସେତେବେଳେ ବି ହଳଦୀ ଆଉ ଲୁଣ ଦେଇପାରିବେ। ତ ଲୁଣ ଆଉ ହଳଦୀକୁ ବି ଏ ବାଇଗଣରେ ଭଲ ଭାବରେ ମିଶେଇ ଦେବି। ଆଉ ପାଖାପାଖି ଏଇଟାକୁ 2 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାହେଲେ ଏଇ ଯେଉଁ ମସଲାଟା ଆମର ବାଇଗଣରେ ଭଲ ଭାବରେ ମିଶି, ତ ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି ଆମର ବାଇଗଣ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ବାଟିକି ରଖିଥିବା କାଜୁ, ନଡ଼ିଆ ଆଉ ବାଦାମର ପେଷ୍ଟ ଦେବା। ତ ସବୁତକ ପେଷ୍ଟ ମୁଁ ଏଇଥିରେ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ବି ଦେଇଦେବି। ତ ଏଇସବୁକୁ ଆମେ ଏଇ ଯେଉଁ ବାଇଗଣ ଆଉ ମସଲାରେ ଭଲ ଭାବରେ ମିଶେଇ ନବା ହାଲକା କରିକି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଦବା, ଯେହେତୁ ଏଇଟା ବେଶୀ ପାଣିଆ ଝୋଳ ହେଇନଥାଏ ସେଇ ହିସାବରେ ଦେଖିକି ଛୋଟ କପ୍ରେ 1.5 କପ୍ ଭଳିଆ ପାଣି ଦେବି। ତ ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି ସବୁ ମିଶେଇ ନଉଛି। ତାପରେ ଏଥିରେ ଆଉ ଗୋଟେ ଛୋଟ କପ୍ ଭଳିଆ ପାଣି ଦେବି। ଏବେ ଆମେ ଏଇଟାକୁ ଘୋଡ଼େଇ ଦବା ଆଉ ପାଖାପାଖି 5ରୁ 7 ମିନିଟ୍ ଛାଡ଼ିଦବା ମିଡିୟମ ଫ୍ଲେମରେ ଫୁଟିବାକୁ। ତ ପାଖାପାଖି 7-8 ମିନିଟ୍ ହେଇଗଲାଣି ଆମର ପାଣିଟା ଫୁଟିକି ଗ୍ରେଭି ଯେତିକି ହବା କଥା ହେଇଯାଇଛି ଆଉ ବାଇଗଣଟା ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଥିରେ ଉପରେ ଟିକେ କଞ୍ଚା ଲଙ୍କା କାଟିକି ଦେଇଦେଉଛି ଆଉ ଅଳ୍ପ ଟିକେ ଆମେ ଧନିଆ ପତ୍ର ବି ଦେଇଦବା। ତ ଦେଖନ୍ତୁ ରେଡି ହେଇଗଲା ଆମର ମସଲା ଦିଆ ବାଇଗଣ ବା ବାଇଗଣର ରସ। ଏଇ ରେସିପି ଆପଣ ଘରେ ତିଆରି କରିକି ନିଶ୍ଚୟ ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।